ସିଙ୍ଗର ଅର୍ପିତା ଚୌଧୁରୀ ଆଜି ଟାଇଗର ଷ୍ଟୁଡିଓରେ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ସଙ୍ଗଟେ ଡବ୍ ହେଇଛି ଯାହାକୁ ଖୁବ୍ ସୁନ୍ଦର ଭାବରେ ଲିରିକ୍ସରେ ଏବଂ ମ୍ୟୁଜିକ୍ରେ ସଜେଇଛନ୍ତି ଆପଣଙ୍କ ସମସ୍ତଙ୍କ ଫେଭରେଟ୍ ମାନସ କୁମାର ସାର୍ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଏତେ ସୁନ୍ଦର ଗୀତଟି ପାଇଁ ମୋତେ ମନେ ପକାଇଲେ ଆଶା କରୁଛି ନିହାତି ଆପଣମାନଙ୍କ ମନକୁ ମଧ୍ୟ ଛୁଇଁବ ଏ ଗୀତଟି ଯଦି ଭଲ ଲାଗିଛି ତାହେଲେ ଲଭର୍ସ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।